ଅଙ୍ଗନବାଡ଼ିରେ ଅସରନ୍ତି ଅବ୍ୟବସ୍ଥା। ରାଜ୍ୟର 42,000 ଅଧିକ ଅଙ୍ଗନବାଡ଼ି କେନ୍ଦ୍ରରେ ନାହିଁ ପାଇଖାନା। 7,000 ଅଧିକ କେନ୍ଦ୍ରରେ ନାହିଁ ସ୍ୱଚ୍ଛ ପିଇବା ପାଣି ସୁବିଧା। ପଞ୍ଚାୟତରାଜ ବିଭାଗର ଚିଠି ଖୋଲିଲା ସରକାରଙ୍କ ପୁଲ। ତେବେ ଆସନ୍ତୁ ଦେଖିବା ପାଇଖାନା ଓ ପାନୀୟ ଜଳ ନଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଶିଶୁ କେମିତି ଚଳୁଛନ୍ତି। ଏହି ହେଉଛି ମୟୂରଭଞ୍ଜ ଜିଲ୍ଲାରେ ଥିବା କିଛି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ଦୃଶ୍ୟ। ଭିଆଇପି କଲୋନୀ ଅଙ୍ଗନବାଡ଼ି କେନ୍ଦ୍ର, ମଧୁବନ, ପୁରଡିହି, ପାହାଡ଼ପୁର 1 ଓ ଜୟିଦା ଅଙ୍ଗନବାଡ଼ି କେନ୍ଦ୍ର। ଅଧିକାଂଶ ଅଙ୍ଗନବାଡ଼ି କେନ୍ଦ୍ରରେ ନା ପାଇଖାନା ସୁବିଧା ଅଛି ନା ପାନୀୟ ଜଳ ବ୍ୟବସ୍ଥା ଅଛି। ଯେଉଁ ଗୋଟେ ଅଧେ କେନ୍ଦ୍ରରେ ପାଇଖାନା ଅଛି ତା ମଧ୍ୟ ବ୍ୟବହାରଯୋଗ୍ୟ ନୁହେଁ। ଆଉ ପାନୀୟ ଜଳ କଥା ତ ଛାଡ଼ନ୍ତୁ, ତେବେ ଖାଲି ଗୋଟିଏ ଦୁଇଟି ନୁହେଁ, ମୟୂରଭଞ୍ଜ ଜିଲ୍ଲାରେ ମୋଟ 5,152 ଅଙ୍ଗନବାଡ଼ି କେନ୍ଦ୍ର ଥିବାବେଳେ ସେଥିରୁ 1,972 କେନ୍ଦ୍ରରେ ପାଇଖାନା ଓ 619 କେନ୍ଦ୍ରରେ ସ୍ୱଚ୍ଛ ପିଇବା ପାଣି ନାହିଁ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଘୋର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେପରି ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ଏନ୍ଏସିର ବିଭିନ୍ନ ୱାର୍ଡରେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଭଡ଼ାଘରେ ଚାଲିଛି। ୱାର୍ଡ ନମ୍ବର 4 ଓ 5 ରେଡ୍ଡି ସାହିରେ ଥିବା 2 ଅଙ୍ଗନବାଡ଼ି କେନ୍ଦ୍ରରେ 50 ଉର୍ଦ୍ଧ ପିଲା ପଢ଼ୁଥିବା ବେଳେ ଦୀର୍ଘ ବର୍ଷ ହେଲା ଶୌଚାଳୟର ସୁବିଧା ନାହିଁ, ଯାହାଦ୍ୱାରା ପିଲାମାନେ ବାହାରେ ଶୌଚ ହେଉଛନ୍ତି ବୋଲି କହିଛନ୍ତି ଅଙ୍ଗନବାଡ଼ି କର୍ମୀ। ଏହାସହ ଘରଭଡ଼ା ବାବଦକୁ ଆସୁଥିବା ଟଙ୍କା 2018ରୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି ବୋଲି ମଧ୍ୟ ଅଭିଯୋଗ ହୋଇଛି। ଅଙ୍ଗନବାଡ଼ିର ବହୁତ ଅସୁବିଧା, ମୁଖ୍ୟ ଅସୁବିଧା ପାଣି ନାହିଁ, ପାଇଖାନା ନାହିଁ, ପିଲାମାନେ ଛୋଟ ଛୋଟ ପିଲାମାନେ ଝାଡ଼ା ଯିବା ପାଇଁ ସୁବିଧା ନାହିଁ। ଆଉ ସରକାର ତ ବହୁତ ଦିନ ପରେ ବନ୍ଦ କଲା ପରେ ଖୋଲାଗଲା, ତେଣୁ ଏସବୁ ସୁବିଧା ଆମ ସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ରରେ ନାହିଁ, ପାଚେରୀ ନାହିଁ। ଆମ ଗାଁରେ 4-4 ଅଙ୍ଗନବାଡ଼ି କେନ୍ଦ୍ର ଅଛି, କିନ୍ତୁ 4 ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ କୌଣସି ଅଙ୍ଗନବାଡ଼ି କେନ୍ଦ୍ରରେ ଶୌଚାଳୟ ନାହିଁ। ରାଜ୍ୟ ସରକାରଙ୍କୁ ମୁଁ ନିବେଦନ କରିବି, ଯେତେ ସମ୍ଭବ, ଯେତେ ଶୀଘ୍ର ସମ୍ଭବ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଶୌଚାଳୟର ବ୍ୟବସ୍ଥା କରନ୍ତୁ। ଆମର ସାହିରେ ମାନେ ଆମ ୱାର୍ଡ଼ରେ ଅଙ୍ଗନବାଡ଼ିର ବହୁତ ଅସୁବିଧା। ଆମ ୱାର୍ଡ଼ରେ 3 ଅଙ୍ଗନବାଡ଼ି ସେଣ୍ଟର ଅଛି, 3 ଅଙ୍ଗନବାଡ଼ି ସେଣ୍ଟର ଭଡ଼ାରେ ଚାଲିଛି। ଅଙ୍ଗନବାଡ଼ି ସେଣ୍ଟରରେ ଟଏଲେଟ୍ ନାହିଁ, ପିଲାମାନେ ବାହାରକୁ ଯିବା ପଡ଼ୁଛି, ପାଣିର ସୁବିଧା ବି ନାହିଁ, ଟ୍ୟୁବ୍ୱେଲ୍ ପାଣି ଜଙ୍କ୍ ପାଣିରେ ଟିକେ ରୋଷେଇବାସ ହେଉଛି, ଜାଗା ହେଉନି, ବହୁତ ଅସୁବିଧାରେ ଚଳୁଛୁ। ଟଏଲେଟ୍ ନାହିଁ କି ପାଣିର କିଛି ସୁବିଧା ନାହିଁ। ଆଉ ସାର୍, ପିଲାମାନେ ସେଣ୍ଟର ମଧ୍ୟ ହେଉଛି କିଛି ସୁବିଧା ନାହିଁ, ଆମ ସେଣ୍ଟର ଦିଆଯାଉ ସାର୍, ପିଲାମାନେ ଟଏଲେଟ୍ ଗଲେ ଓପନ୍ ସ୍ପେସ୍ରେ ଏକା ଯାଉଛନ୍ତି ସାର୍। ଏବେ ନଜର ପକାନ୍ତୁ ପଞ୍ଚାୟତରାଜ ବିଭାଗ ନିର୍ଦ୍ଦେଶକ ଗଣେଶ ଚନ୍ଦ୍ର ପାତ୍ର ଲେଖିଥିବା ଏହି ଚିଠି ଉପରେ। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଯଥାଶୀଘ୍ର ପାଇଖାନା ଓ ପିଇବା ପାଣି ବ୍ୟବସ୍ଥା କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପଞ୍ଚାୟତରାଜ ନିର୍ଦ୍ଦେଶକ। ତେବେ ମହିଳା ଓ ଶିଶୁ କଲ୍ୟାଣ ସଚିବ ଭାସ୍କର ଶର୍ମା ଏନେଇ ଗତ ଜୁନ୍ 20 ପଞ୍ଚାୟତରାଜ ବିଭାଗକୁ ଚିଠି ଲେଖି ଅବଗତ କରାଇଥିଲେ, ଯେଉଁଥିରେ ସେ ଉଲ୍ଲେଖ କରିଥିଲେ ଯେ ରାଜ୍ୟରେ ମୋଟ 63,948 ଅଙ୍ଗନବାଡ଼ି କେନ୍ଦ୍ର ରହିଛି, କିନ୍ତୁ 42,623 ଅଙ୍ଗନବାଡ଼ି କେନ୍ଦ୍ରରେ ପାଇଖାନା ନଥିବା ବେଳେ 7,381 ଅଙ୍ଗନବାଡ଼ିରେ ସ୍ୱଚ୍ଛ ପିଇବା ପାଣି ବ୍ୟବସ୍ଥା ନାହିଁ। ତେବେ ଗତ 5 ହେଲା ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ ସହ ଶୌଚାଳୟ ଏବଂ ପିଇବା ପାଣି ସୁବିଧା କରିବାକୁ ବ୍ୟାପକ ଆର୍ଥିକ ଅନୁଦାନ ମଞ୍ଜୁର ହୋଇଛି। ଅଙ୍ଗନବାଡ଼ି କେନ୍ଦ୍ର ପିଛା ପାଇଖାନା ନିର୍ମାଣ ପାଇଁ 12,000 ଟଙ୍କା ଲେଖାଏଁ ଏବଂ ପିଇବା ପାଣି ବ୍ୟବସ୍ଥା କରିବା ପାଇଁ 10,000 ଲେଖାଏଁ ଖର୍ଚ୍ଚ କରାଯିବା ନେଇ ସ୍ଥିର ହୋଇଥିଲା। ତେଣୁ 2017-18 ବିଭାଗ ପକ୍ଷରୁ 7,09,00,000 ଟଙ୍କା, 2020-21 ପୁଣି 24,33,00,000 ଟଙ୍କା ଏବଂ 2021-22 ଅର୍ଦ୍ଧନିର୍ମିତ ଅଙ୍ଗନବାଡ଼ି ଗୃହଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ 18,26,00,000 ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ ବିଡ଼ମ୍ବନା, ଆଜି ଯାଏଁ କାର୍ଯ୍ୟ ଶେଷ ତ ଦୂରରେ ଥାଉ, ଅନେକ ସ୍ଥାନରେ ଇଟାଟିଏ ବି ପଡ଼ିନାହିଁ। ରାଜ୍ୟରେ ଯଦି ଆପଣ ସମୀକ୍ଷା କରିବେ, ଅଙ୍ଗନବାଡ଼ି କେନ୍ଦ୍ରର ଉପସ୍ଥିତି ଅବସ୍ଥିତି ଚିନ୍ତାର ବିଷୟ। ରାଜ୍ୟ ସରକାର କହୁଛନ୍ତି ଆମେ ବିଶ୍ୱସ୍ତରୀୟ, 22 ଭିତରେ ଆମେ ଓଡ଼ିଶାକୁ ବିଶ୍ୱସ୍ତରୀୟ କରିସାରିଲୁ, କିନ୍ତୁ ବାସ୍ତବ ସ୍ଥିତି ଯଦି ତଳେ ଯାଇକି ଅନୁଧ୍ୟାନ କରିବେ, ସ୍ଥିତିରେ ବହୁତ ପରିବର୍ତ୍ତନ ହୋଇନାହିଁ। ପ୍ରଧାନମନ୍ତ୍ରୀ ମୋଦି ଯେତେ ଉଦ୍ୟମ କଲେ ବି, ଯେହେତୁ କାର୍ଯ୍ୟାନ୍ୱୟନ ରାଜ୍ୟ ସରକାରଙ୍କ ହାତରେ ଅଛି, ସେ କଥା କିଛି ହେଇପାରୁନାହିଁ। ସ୍କୁଲ ଗୁଡ଼ାକ ରଙ୍ଗ ବୋଳି ଦେଲେ କେଉଁଠି ମାଷ୍ଟର ନାହାନ୍ତି, ଗୋଟେ ଗୋଟେ ସ୍କୁଲରେ ଗୋଟା ଟିଚର, ସ୍କୁଲରେ ପାଇଖାନା ନାହିଁ, 45,000-50,000 ଅଙ୍ଗନବାଡ଼ି ସେଣ୍ଟରରେ ପାଇଖାନା ନାହିଁ, ଇଲେକ୍ଟ୍ରି ନାହିଁ, ପିଇବା ପାଣି ବ୍ୟବସ୍ଥା ନାହିଁ, କିଛି କିଛି ସ୍ୱାସ୍ଥ୍ୟର ପ୍ରଶ୍ନ ନାହିଁ, ଲୋକ ତାଙ୍କ ଜୀବନ ବଞ୍ଚାଉଛନ୍ତି।
ମହିଳାଙ୍କୁ ଗର୍ଭାବସ୍ଥାର ପୂର୍ବ ଓ ପରବର୍ତ୍ତୀ ସ୍ୱାସ୍ଥ୍ୟ ସେବା ଯୋଗାଇବା, ଶିଶୁ ମୃତ୍ୟୁହାର ରୋକିବା, ଅପପୁଷ୍ଟିର ଶିକାର ହେଉଥିବା ଶିଶୁଙ୍କୁ ଚିହ୍ନଟ କରିବା ଏବଂ ଶିଶୁଙ୍କୁ ପ୍ରାକ୍ ବିଦ୍ୟାଳୟ ଶିକ୍ଷାଦାନ ଆଦି ସେବା ଅଙ୍ଗନବାଡ଼ି କେନ୍ଦ୍ରରେ ମିଳିଥାଏ। ହେଲେ ରାଜ୍ୟର ଅର୍ଦ୍ଧାଧିକ ଅଙ୍ଗନବାଡ଼ି କେନ୍ଦ୍ରରେ ଯେତେବେଳେ ମୌଳିକ ସୁବିଧା ଭାବେ ପାଇଖାନା ଓ ପିଇବା ପାଣିର ସୁବିଧା ନାହିଁ, ସେଠି ଆଉ କି ସୁବିଧା ମିଳୁଥିବ ଏ ତଥ୍ୟ ହିଁ ତାର ପ୍ରମାଣ। ମୟୂରଭଞ୍ଜରୁ ରଞ୍ଜନ ଦାସ, ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନ ଓ ଭୁବନେଶ୍ୱରରୁ ଅଭିନୟ ଆଦିତ୍ୟ ନାୟକଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।